ଆଜି ଚାଲନ୍ତୁ ବନେଇବା କଖାରୁ ପତ୍ରର ରାଇ। ଆପଣମାନେ ତ ବହୁତ ପ୍ରକାରରେ ବନେଇଥିବେ, ଆଜି ମୁଁ କେମିତି ବନଉଛି ଚାଲନ୍ତୁ ଦେଖିବେ। ନେଇଯିବା କିଛି ତେଲ। ତେଲ ଏବେ ଗରମ ହେଇ ଆସିଲାଣି। ଦେଇଦେବା କିଛି ସୋରିଷ। ଫୁଟିଗଲାଣି, ଏବେ ଦେଇଦେବା କଟା ହେଇଥିବା କିଛି କଞ୍ଚା ଲଙ୍କା ଆଉ ପିଆଜ। ଏବେ ତ ପିଆଜ ଭାଜି ହେଇ ଆସିଲାଣି। ସେଥିରେ ମୁଁ ନେଇଯାଇଛି କିଛି ସିଝା ଆଳୁକୁ, ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଆସିଲାଣି, ଏଇଥିରେ ଦେଇଦେବା ଆମେ ଦୁଇ ତିନିଟା ବଡ଼ ବଡ଼ ସାଇଜ୍ର ଟମାଟୋକୁ ମୁଁ କାଟିକି ନେଇ ଆସିଛି, ତାକୁ ଦେଇଦେବା। ଏବେ ଦେଇଦେବା କିଛି ହଳଦୀ। ମୁଁ ତ ଲଙ୍କା ଗୁଣ୍ଡ ନେଉନି, ଆପଣ ମାନେ ଲଙ୍କା ଗୁଣ୍ଡ ଚାହିଁଲେ ନେବେ, କାରଣ ବହୁତ ଗୁଡ଼ିଏ କଞ୍ଚା ଲଙ୍କା ପଡ଼ିଛି। କିଛି ଲୁଣ ସ୍ୱାଦ ଅନୁସାରେ ବା ବାଟିକି ଆଣିଥିବା ସୋରିଷ ମସଲାକୁ। ଆଳୁ ଆମର ଏତିକି ଭାଜି ହେଇଗଲେ ଏବେ ଦେଇଦେବା କାଟିକି ରଖିଥିବା କଖାରୁ ଡଙ୍କକୁ। ପତ୍ର ଆଉ ଡଙ୍କ ସହିତ ତାକୁ ଦେଇଦେବା। ତାକୁ ଟିକେ ସମୟ ଏମିତି ଭଲ ଭାବରେ ଭାଜିଦେବା, ଆଳୁ ଆଉ ମସଲା ସହିତ ଟିକେ ମିଶେଇଦେବା। ଦେଖନ୍ତୁ, ଏବେ ଆଳୁ ଆଉ କଖାରୁ ପତ୍ର ଡଙ୍କ ସବୁ ମିଶିଗଲାଣି। ଏବେ ବାଟିକି ରଖିଥିଲେ, ଯେଉଁ ଆଣିଥିଲେ ଗ୍ରାଇଣ୍ଡର ଜାର୍ରେ, ସେଇଟାରେ ଟିକେ ପାଣି ମିଶେଇ ଦେଇକି ମୁଁ ଦେଇଦେବି ପାଣି। ଆମର ତ ଏଥିରେ ବେଶୀ ପାଣି ଦରକାର ନାହିଁ, ଜାଗା ଟାଇପ୍ର ରଖିବା, ତେଣୁକରି ବେଶୀ ପାଣି ଦରକାର ନାହିଁ। ଯେତିକି ଦରକାର ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣି ଦେବେ। ସାରିକି ଏବେ ଆମେ ଘୋଡ଼େଇ ଦେବା। ତାପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଚୁଲିରୁ ଓହ୍ଲେଇ ନେଇ ଆସିଲି। ଦେଖନ୍ତୁ ତାର ଲୁକ୍ କେମିତି ହେଇଛି।